ମୋଟଗଣ୍ଡା ପ୍ରାଥମିକ ବିଦ୍ୟାଳୟ ପ୍ରତି ସରକାରଙ୍କ ପଡ଼ୁନି ନଜର। ଅବହେଳିତ ଅବସ୍ଥାରେ ବିଦ୍ୟାଳୟ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପିଲାଙ୍କ ପାଠ ପଢ଼ିବା ପାଇଁ ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କେତେକ ଜାଗାରେ ତାହା ଠିକ୍ ଭାବରେ ରୂପାୟନ ହୋଇପାରୁନାହିଁ। ଏଭଳି ଖବର ଏକ ଦେଖିବାକୁ ମିଳିଛି ମରାମପୁର ବ୍ଲକ ସଦର ମରାମପୁର ଗ୍ରାମ ପଞ୍ଚାୟତର ମୋଟଗଣ୍ଡାରେ ରହିଥିବା ପ୍ରାଥମିକ ବିଦ୍ୟାଳୟର ସ୍କୁଲର ଅବସ୍ଥା ପ୍ରତି ଶୋଚନୀୟ ହୋଇପଡ଼ିଛି। ଏହି ବିଦ୍ୟାଳୟ 50 ବର୍ଷ ତଳର ବିଦ୍ୟାଳୟ। 1973 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟ ଅନେକ ପିଲା ନିଜର ଭବିଷ୍ୟତ ତିଆରି କରୁଛନ୍ତି। କିନ୍ତୁ ଅତି ଦୁଃଖର ବିଷୟ, ଏହି ବିଦ୍ୟାଳୟ ବର୍ତ୍ତମାନ ଅତି ଶୋଚନୀୟ ହୋଇପଡ଼ିଛି। ସ୍କୁଲରେ ଥିବା ଏକମାତ୍ର ନଳକୂପ ବର୍ତ୍ତମାନ କଳଙ୍କି ଏବଂ ପାଣି ମଇଳା ବାହାରୁଥିବା ବେଳେ ପିଲାମାନଙ୍କ ପିଇବା ପାଇଁ ଅନୁପଯୋଗୀ, ଯାହାଫଳରେ ପିଲାମାନେ ଅନ୍ୟ ଜାଗାରୁ ପାଣି ଆଣି ପିଉଛନ୍ତି। ଏହି ବିଷୟ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସିଆର୍ସିଙ୍କୁ କହିଥିଲେ ମଧ୍ୟ ସେ ସରପଞ୍ଚଙ୍କୁ କୁହ ବୋଲି କହିଥିଲେ। ଏହାପରେ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଜଣାଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ, କିନ୍ତୁ ସରପଞ୍ଚ ମଧ୍ୟ ଏହି ଦିଗରେ ଦୃଷ୍ଟି ଦେଉନାହାନ୍ତି। ଆମ ପ୍ରତିନିଧି ଯେତେବେଳେ ଏ ବିଷୟରେ କହିଥିଲେ, ଆର୍ଡବ୍ଲ୍ୟୁଏସ୍ଏସ୍କୁ କୁହ ବୋଲି କହିଥିଲେ, ଯାହାଫଳରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ସେହି ମଇଳା ପାଣିରେ ରହି କରାଯାଇଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏପଟେ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। ପିଲାଙ୍କ ଉପସ୍ଥାନ ସଂଖ୍ୟା ବର୍ତ୍ତମାନ 48 ଅଛି, କିନ୍ତୁ ପିଲା ବସିବା ପାଇଁ କୋଠରୀ ନାହିଁ। ଯେତେ ସବୁ ପୁରୁଣା କୋଠରୀ ରହିଛି, ସବୁ ବର୍ତ୍ତମାନ ଭାଙ୍ଗି ଉପର ଆଜବେଷ୍ଟ ବିପଦ ସଂକୁଳ ଅବସ୍ଥାରେ ରହିଥିବାରୁ ଏକମାତ୍ର କୋଠରୀରେ ପିଲା ବସୁଛନ୍ତି। ସ୍କୁଲରେ ବିଦ୍ୟୁତ ସଂଯୋଗ ମଧ୍ୟ ହୋଇପାରି ନାହିଁ। କେବଳ ସ୍କୁଲରେ କିଛି ବୋର୍ଡ ଆଉ ସୁଇଚ୍ ଖଞ୍ଜି ଦେଇ କେଉଁ ଆଡ଼େ ଗାୟବ ହୋଇଯାଇଛନ୍ତି। ଏ ଦିଗରେ ସରକାର ଦୃଷ୍ଟି ଦେଇ ବିଦ୍ୟାଳୟରେ ନୂତନ କୋଠରୀ ନିର୍ମାଣ ପାଇଁ ସ୍କୁଲ କମିଟି ଏବଂ ଶିକ୍ଷୟିତ୍ରୀ ଦାବି କରିଛନ୍ତି। ବର୍ତ୍ତମାନ ବିଦ୍ୟାଳୟର ନଳକୂପରୁ କେବେ ସଫା ପାଣି ବାହାରିବ, ତାହା ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ଜନତା ସ୍ୱର।